ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବେ ପୋଲାମ ରାଜୁ ଲକ୍ଷ୍ମୀ ହରାନ୍ତ ଯୋଗ ଦେଇଛନ୍ତି। ପାରାଦୀପରେ ପହଞ୍ଚିବା ପରେ ପ୍ରଥମେ ଜଗନ୍ନାଥ ମନ୍ଦିର ଯାଇ ଆଶୀର୍ବାଦ ନେବା ପରେ ବନ୍ଦର ପ୍ରଶାସନିକ କାର୍ଯ୍ୟାଳୟରେ ବନ୍ଦର ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ସହିତ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ପରେ ବନ୍ଦର କର୍ମଚାରୀମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ନୂତନ ଅଧ୍ୟକ୍ଷ ପୋଲାମ ରାଜୁ ଲକ୍ଷ୍ମୀ ହରାନ୍ତ ଦାୟିତ୍ୱ ଗ୍ରହଣ କରିବା ପରେ କହିଛନ୍ତି, ଭାରତର ଦ୍ୱିତୀୟ ମେଜର ପୋର୍ଟର ମାନ୍ୟତା ପାଇଥିବା ପାରାଦୀପ ବନ୍ଦର ପଣ୍ୟ କାରବାରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛି। ବନ୍ଦରରେ ଦକ୍ଷ କର୍ମଚାରୀ ରହିଛନ୍ତି। ବହୁ ନୂତନ ପ୍ରୋଜେକ୍ଟର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବନ୍ଦରର ଅଧ୍ୟକ୍ଷ ଭାବେ ଯୋଗ ଦେଇ ମୁଁ ଗର୍ବିତ। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ତାହାକୁ ସାକାର କରିବା ସହିତ ପାରାଦୀପ ବନ୍ଦରକୁ ଏକ ନମ୍ବର ମେଜର ପୋର୍ଟ କରିବା ପାଇଁ ପ୍ରୟାସ କରିବି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ କେନୁଆଙ୍ଗା ରେଞ୍ଜର ସିର୍ତିଗୁଡ଼ା ଛକ ନିକଟରୁ ଏକ ବାଘ ଛାଲ ଜବତ ହୋଇଛି। ବିକ୍ରି ପାଇଁ ଡିଲ୍ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଏସ୍ଟିଏଫ୍ ଟିମ୍ର ମିଳିତ ଉଦ୍ୟମରେ ଚଢ଼ାଉ କରି ବାଲିଗୁଡ଼ା ହାଟପଦା ସାହିର ବିଦ୍ୟାଧର ନାୟକଙ୍କୁ ଗିରଫ କରିବା ସହ 8 ଫୁଟର ଏକ ବାଘ ଛାଲ ଜବତ କରାଇଛି। ଏହି ବାଘ ଛାଲ କେଉଁ ଜଙ୍ଗଲର ଏବଂ ଏହି ରାକେଟ୍ରେ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି। ଭାରତର ସବୁଠାରୁ ଧନୀ ଲୋକଙ୍କ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀ ପ୍ରଥମ ନମ୍ବରରେ ରହିଛନ୍ତି। ସାରା ବିଶ୍ୱରେ ଧନୀମାନଙ୍କ ସୂଚନା ଦେଉଥିବା ମାଗାଜିନ୍ ଫୋର୍ବସ୍ ଅନୁସାରେ 2021ରେ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତି। ଅମ୍ବାନୀ 2008ରୁ ଲଗାତାର 14ତମ ଅରବପତିଙ୍କ ତାଲିକାରେ ଶୀର୍ଷରେ ଅଛନ୍ତି। ଧନୀମାନଙ୍କ ଏହି ତାଲିକାରେ ଦ୍ୱିତୀୟ ନମ୍ବରରେ ଗୌତମ ଆଡାନୀ ଏବଂ ତୃତୀୟ ନମ୍ବରରେ ଶିବ ନଡର ଅଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍ ଅଭିଯୋଗ, ସରପଞ୍ଚ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏନେଇ ବରିଷ୍ଠ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଉତ୍ତ୍ୟକ୍ତ ହେଲେଣି ଜନତା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ବ୍ଲକ ବିଲିକଣା ପଞ୍ଚାୟତରେ। ଏହି ପଞ୍ଚାୟତରେ ଦୁର୍ନୀତିର ଚେର ତଳକୁ ତଳ ଯାଇଥିବା ବେଳେ ଏବେ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହଡପ ନେଇ ସୃଷ୍ଟି ହୋଇଛି ପ୍ରଶାସନିକ କମ୍ପନ। ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟ ନାମରେ ଜାଲି ଦସ୍ତଖତ କରି ଟଙ୍କା ହଡପ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଜଣେ କିମ୍ବା ଦୁଇ ଜଣ ନୁହେଁ, ପଞ୍ଚାୟତରେ 14 ଜଣ ମୃତ ବ୍ୟକ୍ତିଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହଡପ କରାଯାଇଥିବା ବେଳେ ପଟ୍ଟାମୁଣ୍ଡାଇ ବିଡିଓ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ମହାରାଷ୍ଟ୍ରରେ କରୋନା କଟକଣା ପାଇଁ ବନ୍ଦ ଥିବା ସବୁ ଧର୍ମସ୍ଥଳୀ ଆସନ୍ତାକାଲିଠାରୁ ଖୋଲିବ, ଏନେଇ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର ଓ ନାସିକର ଶିରିଡ଼ି ସାଇ ମନ୍ଦିର ଖୋଲିବ। ତେବେ ସିଦ୍ଧିବିନାୟକ ମନ୍ଦିରରେ ଭକ୍ତମାନଙ୍କୁ ପ୍ରବେଶ ନେଇ ଗାଇଡ୍ଲାଇନ୍ ଜାରି କରାଯାଇଛି। ମନ୍ଦିର ଟ୍ରଷ୍ଟର ଆପ୍ରେ QR କୋଡ୍ ପ୍ରି ବୁକିଂ ମାଧ୍ୟମରେ ଭକ୍ତମାନଙ୍କୁ ମନ୍ଦିର ପରିଦର୍ଶନ କରିବାକୁ ଅନୁମତି ଦିଆଯିବ ବୋଲି ସିଦ୍ଧିବିନାୟକ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଦର୍ଶନ ପାଇଁ ପ୍ରତି ଘଣ୍ଟାରେ କେବଳ 250 ଭକ୍ତଙ୍କୁ QR କୋଡ୍ ପ୍ରଦାନ କରାଯିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ପଞ୍ଚାୟତର ବଣିତ ଗ୍ରାମରେ ଘଟିଛି ଅଘଟଣ। ଭୀଷଣ ବର୍ଷା ହେବା ପରେ ବିଦ୍ୟୁତ୍ ଆଘାତରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଚାଳ ଛପର ମାଟି ଘରେ ଥିବା 40 ବୟସ୍କ ପିଣ୍ଟୁନା ସ୍ୱାଇଁ ଓ ସ୍ତ୍ରୀ କାମିନୀ ସ୍ୱାଇଁ ଓ ଝିଅ ପାପାଲି ସ୍ୱାଇଁ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ଏହି ଦୁଃଖଦ ଘଟଣାରେ ବଣିତ ଗାଁରେ ଶୋକର ଛାୟା ଖେଳିଯାଇଛି। ପଡ଼ିଶା ଘର କୁମାର ବର ସ୍ୱାଇଁ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇ ସେ ମଧ୍ୟ ଗୁରୁତର ହୋଇଥିବାର ସୂଚନା ମିଳିଛି। ତାଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ 3 ଜଣ ମରଶରୀର ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରହିଥିବା ବେଳେ ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ବଲପୁର ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ଆଜି ଏହି ଅବସରରେ ଆଗକୁ ଗାଁ ଗାଁରେ କେନ୍ଦ୍ର ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ଆଜି ସକାଳୁ ସେ ହୀରାକୁଦ ଯାଇ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଅପରାହ୍ନରେ କୁଚିଣ୍ଡା ଉପଖଣ୍ଡରେ ITDA ସମ୍ପର୍କିତ ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜୁଆଡ଼ି ଉପରେ ଚଢ଼ାଉ କରି 10 ଜଣ ଜୁଆଡ଼ିକୁ ଗିରଫ କରାଇଛି। କିଛିଦିନ ବ୍ୟବଧାନ ପରେ କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ବଡ଼ ସଫଳତା। କବିସୂର୍ଯ୍ୟନଗର ଅଞ୍ଚଳ ବିଭିନ୍ନ ସ୍ଥାନରେ ପୂର୍ବରୁ ଚାଲିଥିବା ଜୁଆଡ଼ା ଉପରେ ଅଚାନକ ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ 1,18,000 ଟଙ୍କା ଉଦ୍ଧାର ହୋଇଥିବା ବେଳେ 19 ମୋବାଇଲ ଓ 15 ମୋଟରସାଇକେଲ ଜବତ କରିଛି ପୋଲିସ। ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଳନା କରାଯିବାର ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ଛଚିନା ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବୁଧବାର ଦିନ ବ୍ଲକସ୍ତରୀୟ ଶିଶୁ ସୁରକ୍ଷା, ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ସମ୍ପର୍କୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଂଯୋଜକ ଦେବେନ୍ଦ୍ର ମହନ୍ତ, କ୍ଷେତ୍ର ଅଧିକାରୀ ଶିଶିର କୁମାର ବିଶ୍ୱାଳ, ସୁପରଭାଇଜର ମୁନା ମହାପାତ୍ର ଯୋଗଦେଇ ଏହାର ବିଭିନ୍ନ ଦିଗ ତଥା ସରକାରଙ୍କ ବିଭିନ୍ନ ଆଇନ, ସମାଜରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଉପସ୍ଥିତ ସମସ୍ତଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଥିବା ଅଙ୍ଗନବାଡ଼ି, ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଥିବା ସମସ୍ୟା
समस्या और यार प्रतिकार विषय कर्मशाला आलोचना सह एक रोडमैप प्रस्तुत कर कार्यक्रम में अंगनवाड़ी कर्मी आशाकर्मी शिशु और अभिभावक जोगदे नवरंगपुर आम कृषक आम विकास समवाय समितर कार्यालय ठारे जिले में 10 ब्लक तीस जन कृषि विकास साथी मानक नहीं एक तालीम शिविर अनुष्ठित प्रत्येक ब्लक आदिवासी दलित पछुआ वर्गर गोष्ठी कृषक मान सामाजिक अर्थनैतिक स्वास्थ्य शिक्षार विकास और शांति दिगरे आम कार्यरत सूचना देखते तालीम प्रदानकारी प्रत्येक ग्राम गुड़िक और पर समाज में सुस्थ सुलभ विकास आनी स्नेह श्रद्धा और भाईचारा जाग्रत कराइबा जेउंडी समस्त कृषक एवं नागरिक माने आत्ममर्यादार सहित निर्भीक भाव जीविका अर्जन कर बंचे यार मूल उद्देश्य बोली कह।